ଅସ୍ଥିରର ଏ ପାବନ ସାଙ୍ଗକୁ ଚଗଲା ବର୍ଷା ଉଡ଼େଇ ନେଇଯାଉଥାଏ ସେ ମଉସାଙ୍କର ଦରଛିଣ୍ଡା ଛତାକୁ। ଦେଖିଲେ ଯେମିତି ଲାଗୁଥାଏ ମାଳ ମାଳ ବର୍ଷା ଭରା ବାଦଲ ଭାସି ବୁଲୁଛନ୍ତି ଅସରନ୍ତି ଅନ୍ତରୀକ୍ଷ କୋଳରେ, ବଡ଼ ଆନନ୍ଦ ଓ ଉଲ୍ଲାସରେ। ଭରା ଭରା ଜଳରାଶି ଛିଞ୍ଚି ହେଉ ଦେଉଥାନ୍ତି ଧରା ପୃଷ୍ଠକୁ। ଅଳ୍ପ ହେଉ ବା ବହୁତ, ଅନବରତ ହୋଇ ଚାଲିଛି ବର୍ଷା, ଛାଡ଼ିବାର ନାଁ ନାହିଁ। ଜନଜୀବନକୁ ବିବ୍ରତ କରିଦେଲାଣି। ହେଲେ କିଛି ଅଲଗା ଥାଏ ସେ ସମୟ ଓ ସେଇ ଦିନ ମଧ୍ୟ। କିଛି ଜରୁରୀ କାମ ପାଇଁ ଆସିଥାଏ ବାହାରକୁ। ଏନ୍ଏଚ୍ର ଅପର ପାର୍ଶ୍ୱରେ କଦମ୍ବ ଗଛ ତଳେ କେହି ଜଣେ ନାଁ ଧରି ଡାକୁଥିବାର ସ୍ୱର। ଚିହ୍ନା ଚିହ୍ନା ଲାଗୁଥାଏ ସେ ସ୍ୱର, ଆଉ ସମ୍ୟକ ପୁରୁଣା ବି। ମୁଁ ବି ଉଚ୍ଚସ୍ୱରରେ କହିଲି, "କିଏ ସେଠି?" କିନ୍ତୁ କିଛି ଉତ୍ତର ମିଳିଲାନି। ତେଣୁ ପାଖକୁ ଯାଇ ଦେଖିଲି ତ ବର୍ଷାରେ ଜୁଡ଼ୁବୁଡ଼ୁ ଭିଜା ଶରୀର। ମୁଁ ଧୀର ସ୍ୱରରେ କହିଲି, "ତୁମେ?" ସେ ପୁରା ନିସ୍ତବ୍ଧ। ମୁଁ ତତ୍କ୍ଷଣାତ୍ କହି ଉଠିଲି, "କ'ଣ ହେଲା?" ସେ ଅନୁତାପ ଭରା କଣ୍ଠରେ କହିଲେ, "ଆପଣ?" ମୁଁ ଟିକେ ଭାବିଲି, କ'ଣ ଆପଣ କହିଲେ ନା ମୁଁ ଭୁଲ ଶୁଣିଲି? ଟିକେ ସ୍ମିତହାସ୍ୟ ଦେଇ କହିଲି, "ଆପଣ ଡାକ ତୁମଠି ଶୋଭା ପାଉନି।" ସେ ନାଟକୀୟ ଢଙ୍ଗରେ ଆଖି ତଳେ ବାକି ଥିବା ଅନେକ ଅବଶିଷ୍ଟାଂଶ ବଖାଣିବା ଆରମ୍ଭ କରିଦେଲେ। ମୁଁ ପଚାରିଲି, "ଆଉ ଏବେ ଡ୍ରିଙ୍କସ୍ କରୁଛ କି ନା ନାହିଁ? ଆଉ ସେ ସିଗାରେଟ୍ ଖୋଳ ଉପରେ ଶସ୍ତା ସନେଟ୍ ଲେଖୁଛ ନା? ଛାଡ଼ ସେ କଥା, ଏ ବର୍ଷାରେ ଏମିତି ଭିଜି କଥା ହେଉଥିବ ନା କେଉଁଠି ଆଶ୍ରୟ ନେବା?" ସେ କହିଲେ, "ମାନେ?" ମୁଁ କହିଲି, "ପଛପଟ ମନ୍ଦିର ବାରଣ୍ଡାରେ କିଛି କ୍ଷଣ ରହିଯିବା ବର୍ଷା ଛାଡ଼ିବା ଯାଏଁ।" ସେ କହିଲେ, "ଚାଲ।" ଆମେ ସେଠି ବସିଲୁ। ମୁଁ ପଚାରିଲି, "ଜିଅନ୍ତା ଗୋଲାପର ପାଖୁଡ଼ା ଭଲ ଲାଗେ ନା ଭଲ ଲାଗେ ଶୁଖିଗଲା ପରେ ଅତି ପ୍ରିୟ ଡାଏରୀ ଭିତରେ?" ଉତ୍ତର ମିଳିଲା କିଛି ଉପେକ୍ଷାରେ ଓ ଅପେକ୍ଷାରେ। ଦୀର୍ଘ ଶ୍ୱାସର ଦାର୍ଘିମା ଭିତରେ, "ଜିଅନ୍ତା ଗୋଲାପ ତ ଅତି ପ୍ରିୟ, କିନ୍ତୁ ଶୁଖିଲା ଗୋଲାପ ତାଠୁ ଅଧିକ।" ମୁଁ କହିଲି, "କେମିତି?" ସେ କହିଲେ, "ଶୁଖିଲା ଗୋଲାପ ତ ନୁହେଁ, ସେ ହଜି ଯାଇଥିବା ବିଗତ ଦିନର ଅଭୁଲା ସ୍ମୃତି। ତା ପାଖୁଡ଼ାରେ ଲେଖା ହୋଇଥାଏ ସେଇ ହୃଦୟସ୍ପର୍ଶୀ କଥା, ଯାହା କେବେ ପ୍ରକାଶ କରି ହୁଏନି।" କଥାର ସାରାଂଶ ବୁଝୁ ବୁଝୁ ବର୍ଷା ଛାଡ଼ିଗଲା। ଆମେ ଦୁହେଁ ସେଠୁ ବିଦାୟ ନେଲୁ। ଗଲାବେଳେ ସେ କହିଲେ, ସେ ଶୁଖିଲା ଗୋଲାପକୁ ସେ ଡାଏରୀ ଭିତରେ ସବୁବେଳେ ସାଇତି ରଖିଥିବ। ମୁଁ ବି ରଖିଛି, ରଖିଥିବି ମଧ୍ୟ। ଚାଲିଲୁ ନିଜ ନିଜ ଦିଗରେ। ଅପେକ୍ଷା, ପୁଣି କେବେ ଦେଖାହେବ। ସେଇ ଥିଲା ଆମର ଶେଷ ସାକ୍ଷାତ। କେହି ନଥିଲେ, ସେ ଥିଲେ ସେ ଶୁଖିଲା ଗୋଲାପର ସତେଜ ପାଖୁଡ଼ା, ସର୍ବଦା ମୋ ପାଇଁ ସ୍ମରଣୀୟ।